ସମସ୍ତ ବିଏଲ୍ଓ ଭାଇମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ ବିଏଲ୍ଓ ଭାଇମାନେ, ଯାହାର ବୁଥ୍ ଦୁଇ ଭାଗ ହେବାର ଥିଲା, ଦୁଇଟା ପାର୍ଟ ହେବାର ଥିଲା, ଯାହାର 1200 ଭୋଟର୍ସରୁ ଅଧିକ ଥିଲେ, ଦୁଇଟା ପାର୍ଟ ପାଇଁ ଯାହାର ଅନୁମୋଦନ ପାଇଁ ଯାଇଥିଲା ଇସିଆଇ ଓଡ଼ିଶାକୁ, ତ ବୁଥ୍ ଚେଞ୍ଜ ହେଇଯାଇଛି। ତ ଆପଣମାନେ ଯାହାର ଯାହାର ପ୍ରୋବ୍ଲେମ୍ ଶୋ କରୁଥିବ ଯେ ନାଇଁ, ମୋର ନମ୍ବର ଅଲଗା ଆସୁଛି, ବୁଥ୍ ନମ୍ବର ଅଲଗା ଆସୁଛି, ଆଉ ଜଣଙ୍କର ବୁଥ୍ ନାମ ପଳେଇ ଆସୁଛି ବା ଅଲଗା ଜଣଙ୍କର ମୋ ନିଜ ବୁଥ୍ରେ ଆପଣଙ୍କ ଅନ୍ୟ ବୁଥ୍ ମେମ୍ବରମାନଙ୍କୁ ଶୋ କରୁଥିବ, ଆପଣମାନେ ସମସ୍ତଙ୍କୁ ଅନୁରୋଧ, ପ୍ରଥମତଃ ଆପଣମାନେ ଲଗ୍ ଆଉଟ୍ କରିଦିଅନ୍ତୁ। ଲଗ୍ ଆଉଟ୍ କରିକି ଆଉ ଥରେ ଲଗ୍ଇନ୍ କଲାବେଳକୁ ଆପଣଙ୍କର ନିଜ ନିଜ ବୁଥ୍ର ଶୋ କରିବ। ଯାହାର ଭାଗ ହେବାର ଥିବ, ବୁଥ୍ ଭାଗ ହେବାର ଥିଲା, ମନେକର ଗୋଟେ ବୁଥ୍ ଅଛି, ତାର 1200ରୁ ଅଧିକ ଭୋଟର୍ସ ଥିଲେ। ତ ଏବେ କ'ଣ ହେଉଛି ନା, ଏବେ ତାର ଯେହେତୁ ବୁଥ୍ ଭାଗ ହେଇଯାଇଛି, ତ ଭାଗ ପଳେଇ ଆସିଛି। ଆଉ ଯାହାର ବି ଧର ବୁଥ୍ ଭାଗ ହେବାର ନାହିଁ, ତାର ଅଲଗା ଜଣଙ୍କର ଶୋ କରୁଥିଲା, ଅନ୍ୟ ନାଁ ଶୋ କରୁଥିଲା, ମେମ୍ବରମାନଙ୍କର ଶୋ କରୁଥିଲା, ତ ସେମାନଙ୍କର ଏବେ ଆଉ ଥରେ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିବେ। ଆପଣଙ୍କର ନିଜ ନିଜର ବୁଥ୍ ମେମ୍ବରମାନଙ୍କର ନାଁ ଦେଖିବ, ବୁଥ୍ର ଯେଉଁ ନିଜ ବୁଥ୍ରେ ଯେଉଁ ଲୋକମାନେ ଥିଲେ ତାଙ୍କ ନାଁ ମଧ୍ୟ ଶୋ କରିବ। ହେଲା କି? ଏହା ଆପଣମାନେ ସମସ୍ତଙ୍କ ପାଖରେ ମୋର ଅନୁରୋଧ ଯେ ଆପଣମାନେ ନିଜ ନିଜ ମୋବାଇଲରେ ଥିବା ବିଏଲ୍ଓ ଆପ୍କୁ ଆଉ ଥରେ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରନ୍ତୁ। ଆପଣମାନଙ୍କର ଯାହା ବି ସଲ୍ୟୁସନ୍, ଯାହା ବି ପ୍ରୋବ୍ଲେମ୍ ଥିବ, ତାହା ସଲ୍ୟୁସନ୍ ହେଇଯିବ। ମନେ କରାଯାଉ ଆପଣଙ୍କର ବୁଥ୍ ଯଦି ଦୁଇ ଭାଗରେ ହେବାର ଥିବ, ତାହେଲେ ତାହା ଦୁଇ ଭାଗ ହେଇଯାଇଥିବ। ଦୁଇ ଭାଗ ହେଇକି ଆପଣଙ୍କର ବୁଥ୍ ନମ୍ବର ଚେଞ୍ଜ ସହିତ ଆପଣ ନିଜ ମୋବାଇଲ ନମ୍ବର ଦେଇକି ଯେତେବେଳେ ଲଗ୍ଇନ୍ କରିବେ, ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବର ଦେଇକି ଲଗ୍ଇନ୍ କଲେ ଆପଣମାନଙ୍କର ତାହା ହିଁ ଶୋ କରିବ। ଏହା ଥିଲା ଆଜିକାର ସୂଚନା। ଯଦି ଅନ୍ୟ କୌଣସି ସମସ୍ୟା ଥାଏ, ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ ତା'ର ସଲ୍ୟୁସନ୍ ଆପଣମାନଙ୍କୁ ଦେଇ ଦିଆଯିବ। Thank you ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୋ ନିଜ ବୁଥକୁ ଯିବା। ମୋର ଆଗରୁ ବୁଥରେ କ'ଣ ଥିଲେ? 1200 ପ୍ଲସ୍ ଭୋଟର୍ସ ଥିଲେ। ଯେହେତୁ ମୋ ବୁଥକୁ ଦୁଇ ଭାଗ ହେବାର ଥିଲା, ତା'ର ରିକ୍ୱାରମେଣ୍ଟ ଯାଇଥିଲା ଦୁଇ ଭାଗ ହେବା ପାଇଁ, ତ ଯେତେବେଳେ ମୁଁ ଜେଣ୍ଡର ଉପରେ ଚୁଜ୍ କରୁଛି, ଦେଖନ୍ତୁ ଏବେ 539 ଶୋ କରୁଛି। ହେଲା କି? ତ ମୋ ବୁଥ୍ ମଧ୍ୟ ଚେଞ୍ଜ ହେଇଯାଇଛି। ମୋ ବୁଥ୍ ଚେଞ୍ଜ ହେଇଯାଇଛି। ଇଲେକ୍ଟ୍ରାଲ୍ ଦେଖନ୍ତୁ, ଏଠି ବି ଆପଣମାନଙ୍କର 539 ଶୋ କରୁଥିବ। ଯଦି ଆପଣମାନେ ଏସ୍ଆଇଆର୍ ଉପରେ କ୍ଲିକ୍ କରିକି ଯିବେ, ତାହେଲେ ସେଠି ମଧ୍ୟ ଆପଣମାନଙ୍କର ଇଏଫ୍ ଡାସବୋର୍ଡ଼ରେ ସେତିକ ହିଁ ଶୋ କରିବ। ହେଲା କି? 539 ଶୋ କରୁଛି। ଉପରେ ଯେଉଁ 566 ଅଛି, ସେଇଟା ହେଉଛି ଟୋଟାଲ୍। ସେଥିରୁ କଟି ଯାଇଛନ୍ତି ଆପଣଙ୍କର ଯାହା, ଆଉ ଟୋଟାଲ୍ ଯେତିକ ଅଛନ୍ତି ସେତିକ ଆପଣଙ୍କର ଶୋ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ସମସ୍ତେ ଡାଟା ପାଇପାରିଥିବେ। ରହିଲି, ଧନ୍ୟବାଦ, thank you.